ଓମ୍ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ବାଟବାଣୀଙ୍କ ପୀଠକୁ ମୁଁ ଏବେ ପହଞ୍ଚିଲି। ମା ବାଟବାଣୀ ପୀଠ ଏକ ପ୍ରତ୍ୟକ୍ଷ ଶକ୍ତିପୀଠ, ଯେଉଁଠାରେ ଯାହା ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ଛାଣ୍ଡିପଦା ବ୍ଲକର ନୂଆଗାଁ ଗ୍ରାମରେ ଅବସ୍ଥିତ। ଏ ଦେଖନ୍ତୁ ମାଙ୍କର ପତାକା ଲାଗି ଉତ୍ସବ। ଏଠି ମାଙ୍କର ପୂଜା ପ୍ରତ୍ୟେକ ଶନିବାର ଦିନ ହୋଇଥାଏ, ଆଉ ସେଠି ପ୍ରଥମେ ପତାକା ଲାଗି ହୋଇଥାଏ, ତାପରେ ମାଙ୍କର ପୂଜାପାଠ ହେଇଥାଏ। ସେଠି ମାଙ୍କର ଯେଉଁଠାରେ ମା ବାଟବାଣୀ ନାମରେ ଏଠି ପୂଜା ପାଆନ୍ତି, ସେଠି ମାଙ୍କର ଭକ୍ତ ପାଇଁ ଏମିତି କରୁଣା ରହିଛି, ଭକ୍ତ ସେଠାରେ କେବେ ଖାଲି ହାତରେ ଫେରେ ନାହିଁ। ମା ଭକ୍ତର ମାନସିକ ପୂରଣ କରନ୍ତି। ମା ଏଠି ଖୋଲା ଆକାଶ ତଳେ ପୂଜା ପାଆନ୍ତି। ଏଠି ମନ୍ଦିର ତିଆରି କରିବାର ପ୍ରୟାସ ଜାରି ରହିଥିଲା, କିନ୍ତୁ ମାଙ୍କର ଇଚ୍ଛା ଥିଲା ବିଚିତ୍ର। ସେ ତାଙ୍କ ପୂଜକକୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଲେ, ମୁଁ ଖୋଲା ଆକାଶ ତଳେ ପୂଜା କରିବି। ମାଙ୍କ ପାଖରେ ଧୂପ ଦୀପ ଜଳେ ନାହିଁ। 10 ବର୍ଷର ଥରେ ଦଶନ୍ଧି ପୂଜା ହୋଇଥାଏ। କେବଳ ସେଇ 10 ବର୍ଷରେ ଯେଉଁଦିନ ଦଶନ୍ଧି ପଡ଼େ, ସେଇଦିନ ହିଁ ଅଖଣ୍ଡ ଓ ଦୀପ ଧୂପ ଲାଗିଥାଏ। ମାଙ୍କଠାରେ ଲାଗିଥାଏ ସେଇ ଗୋଟିଏ ଦିନ ମାତ୍ର। ମାଙ୍କଠାରେ ଗୋଟିଏ ଘୁଷୁରୀର ବଳି ହୋଇଥାଏ ସେ ଗୋଟିଏ ଦିନ। ଆଉ ମାଙ୍କର ପ୍ରିୟ ଭୋଗ ପଞ୍ଚାମୃତ, ନଡ଼ିଆ, ସିନ୍ଦୁର, ନାଲି ଚୁଡ଼ି, ଛିଟ ଆଉ ମନ୍ଦାର ଫୁଲ। ସେ ଏତେ ପ୍ରତ୍ୟକ୍ଷ ଯେ ମାଙ୍କର ଆଗରେ କେହି ଯଦି ଗର୍ବ କରି କଥା କହେ, ସେ ତାର ଫଳ ବହୁତ କମ୍ ସମୟ ଭିତରେ ଦେଖାଇ ଦିଅନ୍ତି। ମାଙ୍କର ସତରେ ଏଠି ଅନେକ କୃପା, ଯାହାକି ବର୍ଣ୍ଣନାରେ କହିବା କଷ୍ଟସାଧ୍ୟ। ଲୋକମାନେ ଗଲାବେଳେ ସେ ଭଲରେ ହୁଅନ୍ତୁ କିମ୍ବା ମନ୍ଦରେ ହୁଅନ୍ତୁ, ଯେକୌଣସି ସମୟରେ ଯେକୌଣସି ଅବସ୍ଥାରେ ଯାଉଥିଲେ ମଧ୍ୟ ମାଙ୍କ ଆଗରେ ଖୁସିରେ ମୁଣ୍ଡଟି ନୁଆଇଁ ଦିଅନ୍ତି, ଆଉ ତାପରେ ମାଙ୍କ ଆଶିଷ ନେଇ ଚାଲିଯାଆନ୍ତି। ଆପଣମାନେ ଥରେ ଆସନ୍ତୁ ନା ଏଇ ମା ବାଟବାଣୀ ପୀଠ, ମନ ବୋଲି ଦେଖିବେ, ମାଙ୍କର ଆଶିଷ ନେବେ ଏବଂ ଆମର ଯେଉଁ ପୂଜକ ଭାଇ ପୂଜା କରୁଛନ୍ତି ଦେଖିବେ କେତେ ସୁନ୍ଦର ପୂଜା। ଆଉ ସେଠି ମନରେ ଆସେ ଯେମିତି ଶିହରଣ, ତା ସହିତ ମନରେ ସୃଷ୍ଟି ହୁଏ ଭିନ୍ନ ଆନନ୍ଦ, ଯେଉଁଠି ମାଙ୍କର ଏହି ଅପୂର୍ବ ପୂଜା ପଦ୍ଧତି ଲାଗେ ନିଆରା। ଦେହେରୀଙ୍କର ଏଠି ଦେହେରୀ ମହାଶୟ ଯେତେବେଳେ ପୂଜା ପାଆନ୍ତି, ଆଣ୍ଠୁ ଭାଙ୍ଗି ବସି ପଡ଼ିଲା ପରେ ପୂଜା ସରିବା ପର୍ଯ୍ୟନ୍ତ ସେ ସେହି ଆସନରୁ ଜମା ଉଠନ୍ତି ନାହିଁ। ଏପଟ ସେପଟେ ଖସନ୍ତି ସିନା, ସେ ତାଙ୍କର ପାଦ ଟେକି ଠିଆ ହୁଅନ୍ତି ନାହିଁ। ପୂଜା ସରିଲା ପରେ ସେ ଯେତେବେଳେ ତାଙ୍କର ଶେଷ ପୂଜା ସରିଯାଏ, ସେତେବେଳେ ସେ ବାହାରକୁ ଆସନ୍ତି ଆଉ କବାଟକୁ ଖାପି ଦିଅନ୍ତି। କବାଟ ଖାପି ଦେଲା ପରେ ସେ ମଧ୍ୟ ଭିତରକୁ ଯାଆନ୍ତି ନାହିଁ କି ଆଉ କେହି ଯିବାକୁ ମଧ୍ୟ ଯିବା ଦିଅନ୍ତି ନାହିଁ। ଆଉ ଶେଷ ପୂଜା ପଣା ସରିଗଲା ପରେ ଯାହା ଭୋଗ ଆସିଥାଏ ତାହା ଆଉ ସେଠି ଲାଗେ ନାହିଁ, ସେଟା ପୁଣି ରହିଯାଏ ପର ଶନିବାର ପର୍ଯ୍ୟନ୍ତ। ସତରେ ମାଙ୍କର କରୁଣା ଏଠି ଭିନ୍ନ ପ୍ରକାରର। ଆଉ ବାହା ବ୍ରତ ଯାହା ବି ହେଉ, ଯେକୌଣସି ଉତ୍ସବରେ ମାଙ୍ଗଳିକ କାର୍ଯ୍ୟରେ ଯାହା ବି ହୁଏ, ପ୍ରଥମେ ମାଙ୍କ ନାଁରେ ଭୋଗ ଯାଏ। ସେଇ ଭୋଗ ମା ପାଇଲା ପରେ ବାକି ସବୁ ଦେବାଦେବୀଙ୍କୁ ବା ଇଏ ହୁଏ। ଇଏ ହେଉଛନ୍ତି ଗ୍ରାମର ମୁଖ୍ୟ ଦେବୀ, ଯେଉଁଠି ମାଙ୍କୁ ଆବାଳ ବୃଦ୍ଧ ଖୁସି ମନରେ ଦର୍ଶନ କରିପାରନ୍ତି। ଏଠି ଜାତି ଭେଦ କିଛି ନାହିଁ, ସମସ୍ତେ ମାଙ୍କ ସନ୍ତାନ। ଗୋଟିଏ ମାଆର ଗୋଟିଏ ସନ୍ତାନ ପରି ସମସ୍ତେ ଏକାଠି ହେଇଯାଆନ୍ତି। ଆଉ ପୂଜା କଲାବେଳେ ଆମର ପୂଜକଙ୍କର ଶରୀରର ରଙ୍ଗ ମଧ୍ୟ ଅଲଗା ହେଇଯାଏ, ସତେ ଯେମିତିକି ତାଙ୍କ ଶରୀରରେ ମାଆଙ୍କର ଆବିର୍ଭାବ ହେଇଯାଇଛି। ଆଉ ଏସବୁ ଆପଣଙ୍କୁ ଅବିଶ୍ୱାସ ଲାଗୁଥାଇପାରେ, କିନ୍ତୁ ଦେଖିଲା ପରେ ଆପଣ ନିଶ୍ଚିତ ବିଶ୍ୱାସ କରିବେ ଯେ ମାଆଙ୍କର କରୁଣା କ'ଣ, ଏଠି ପୂଜା କେମିତି, କ'ଣ ସବୁ। ମୁଁ ଆପଣଙ୍କୁ, ଆପଣ ଭାବୁଥାଇପାରନ୍ତି ମୁଁ ଯାଇଛି ବୋଲି ବଢ଼େଇ ଚଢ଼େଇ କହୁଥିଲି, ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ଏଠି ଆପଣ ଥରେ ବିଶ୍ୱାସ କରନ୍ତୁ ଆଉ ଦେଖନ୍ତୁ। ତାପରେ ଆପଣ ବିଶ୍ୱାସ, ମୋ କଥାକୁ ଯଦି ବିଶ୍ୱାସ କରୁନାହାନ୍ତି, ତାହେଲେ ଆପଣ ଥରେ ଆସିକି ଦେଖନ୍ତୁ, ତାପରେ ଜାଣିପାରିବେ ଏଇ ମାଆଙ୍କର ଲୀଳା କ'ଣ, ମାଆଙ୍କର ମହିମା କ'ଣ, ଆଉ ମାଆଙ୍କର ପୂଜା ପଦ୍ଧତି କ'ଣ। ଏଠି ବହୁତ ସୁନ୍ଦର ଲାଗେ। ଆଉ ଯେତେବେଳେ ପୂଜା ହେଉଥାଏ ସେତେବେଳେ ସେତେବେଳେ ସତେ ଯେମିତି ଚାରିଆଡ଼େ ଧୂପମୟ ହୋଇଯାଏ। ବିନା ଧୂପ ଜଳେ ନା ସିନା, କର୍ପୂର ଝୁଣାର ବାସ୍ନା ଯେମିତି ଚାରିଆଡ଼େ ଖେଳି ହୋଇଯାଏ, ସେ ପରିବେଶଟା ସେମିତି ହେଇଯାଏ। ଆସନ୍ତୁ, ଆପଣମାନେ ଥରେ ଆସନ୍ତୁ, ଦେଖିବେ ମାଆଙ୍କର ପୂଜା ପୂଜା। ଆଉ ଏଠି ଯେଉଁ ଯେଉଁ ପୂଜା ହୁଏ, ସେ କୌଣସି ଚଣ୍ଡୀପୀଠର ପୂଜାଠୁ କୌଣସି ଗୁଣରେ କମ୍। ଆଉ ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ଏବେ ମାଆଙ୍କର ପୂଜାର ଶେଷ ପର୍ବ ପ୍ରାୟ। ଆଉ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଗୋଟେ ଖାଲି ସ୍ଥାନ ଅଛି, ସେଠି ଗୋଟେ ପଥର ଅଛି, ସେ ପଥର ସିନ୍ଦୁର ଅଛି। ସେହି ସ୍ଥାନରେ ମାଆଙ୍କ ପାଖରେ ଘୁଷୁରୀ ବଳି ହେଲା ପରେ ସେହି ସ୍ଥାନରେ ସେହି ଘୁଷୁରୀକୁ ସମାଧି ଦିଆଯାଏ। ସେଇଟା କେତେ ଗାତ ଅଛି କେହି ବି ଜାଣିନାହାନ୍ତି। ତା ଭିତରେ ପକେ ତା ଭିତରେ ତାକୁ ସମାଧି କରାଯାଏ। ଆପଣମାନେ ଆସନ୍ତୁ, ଥରେ ମନଭୋଗୀ ଖୋଲି ଦେଖନ୍ତୁ। ମୋ କଥାକୁ ଥରେ ମାତ୍ର ବିଶ୍ୱାସ କରନ୍ତୁ, ଆସନ୍ତୁ, ମାଆଙ୍କ ଅପାର କରୁଣା ଲାଭ କରନ୍ତୁ।